ହଁ କହ ଏକାଥରେ। ମୁଇଁ ହେଇଥିରୁ କହୁଛି ତତେ ପାଠ ପଢ ପଢ ନିକା ପଢିଲୁନି। ହଁ ନିକା ପଢିଲୁନି ମୁଁ ତତେ ହେରା କହିନି ମୁଁ ତତେ କହିଲି ହେଇଥିରୁ ତତେ କହିଲି ପାଠ ପଢିକିନା ଚାକିରି କର ପାଠ ପଢିକିନା ଚାକିରି କର ଗିନା ଏଟା ଚାକିଆ ନାଗିବ ଏଇଠି ନାଗିବ ଆମର ଗିନା ଟିକେ ନାଗିବ ଆଉ ପାଠ ପଢ ପଢ ନାଗିବନି ଏଠି ନାଗିବ ପାଠ ପଢିକିନା ଚାକିରି କର ଆଉ ଏଠି ନାଗୁନି ଆମର ପାଠ ପଢ ପଢ ଆଉ ନାଗୁନି ହେଟା କଟି ସାରିଲାନି ହେଲା ପାଠ ପଢିକିନା ଡାଇରେକ୍ଟ ଗିନା। ପାଠ ମୁଇଁ ତତେ କହୁଛି ହେଇଥିରୁ ପାଠ ପଢିକିନା ଚାକିରି କର ମୁଁ ତ କହୁଥିଲି ମାନେ ହେରା ଗଲାନି ବହୁତ ମାନେ ତୁ ଛୁଆ ଦିନ ମତେ କହୁଛୁ ଏଇନା ଆଉ କହୁନି ମୁଇଁ ତତେ କହୁଥିଲି ହେଇଥିରୁ ପାଠ ପଢ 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 ବାଳ ନାହିଁ ମୁଇଁ ତତେ କହୁଛି ପାଠ ପଢିକିନା ଚାକିରି କରନ୍ତି ପଢ ପଢ ନାହିଁ ଆଉ ପଢା ହଉନି ଏଇନା ଖାଉନି ହଉ ମୁଇଁ ହେଇଥିରୁ କହୁଥିଲି ତତେ ପାଠ ପଢ ମୁଇଁ ତୁ କିରା ଶୁଣୁଛୁ ତୁ କିରା ଶୁଣୁଛି ଆରେ ମୋର ମନେ ବାଳ ପଡୁନି ତୁ ଶୁଣୁଛୁ ଠିକ ଉଲ୍ଟା ତ ମୁଣ୍ଡରେ ପୁରେଇଛୁ ଗୋଟେ ଖାଲି ସେଟା ଶୁଣୁନୁ ତୁ ଶୁଣୁନୁ ତୁ ଇଆଡେ ମୁଣ୍ଡ କରିଛୁ ହେଲା ତୁ ଶୁଣିନୁ ତୁ ମତେ ଶୁଣିନୁ ମୁଁ ଶୁଣିଛୁ ମୁଁ କହୁଛି ତତେ ପାଠ ପଢ ପଢ ତୁଇ ପଢ ପଢ ବାଳକୁ ନାହିଁ